ମ୍ୟାଡ଼ାମ ଆଉ ଜଣେ କଲର ଅଛନ୍ତି ଆମ ସହିତ ସୁଶାନ୍ତ ପଟ୍ଟନାୟକ ଅଛନ୍ତି ତାଲଚେରରୁ ଆଜ୍ଞା ସ୍ୱାଗତ କରୁଛି ଆପଣଙ୍କୁ ପ୍ରେସ୍କ୍ରିପ୍ସନକୁ ସୁଶାନ୍ତ ବାବୁ କୁହନ୍ତୁ କ'ଣ ପ୍ରଶ୍ନ ଆପଣଙ୍କର ଆଜ୍ଞା ମ୍ୟାଡ଼ାମ ଏଇ ଯେଉଁ ଗୋଟେ ପାଖ ଆସିଥିଲେ ଆଉ ଗୋଟେ ପାଖ ଆସିଛି ସୁଶାନ୍ତ ବାବୁ ଆପଣଙ୍କ ଅଡିଓ ଟିକେ କ୍ଲିଅର ହଉନି ଟିକେ ଭଲ ଭାବରେ କୁହନ୍ତୁ ଯେ କ'ଣ ଆପଣଙ୍କ ପ୍ରଶ୍ନ ଆଖି ପେନ୍ ହେଉଛି ଆଜ୍ଞା ଗୋଟେ ପାଖ ଅପରେସନ ହେଇଥିଲେ ଆର ପାଖ ଅପରେସନ ହବା ପାଇଁ କହୁଛି ଯେ ମୁଁ ଚ୍ୟାଲେଞ୍ଜ ହେଇଛି କୌଣସି ଅପରେସନ ହବା କରିବ ଓକେ କୋଉ ଆଖି ଆପଣଙ୍କର ଅପରେସନ ହେଇଥିଲା ଏବଂ କୋଉ ଆଖି ପେନ୍ ହେଉଛି ବାମ ପଟ ଆଖି ଅପରେସନ ହେଇଥିଲି ଆଜ୍ଞା ଡାହାଣ ପଟ ପେନ୍ ହେଉଛି କେବେ ଅପରେସନ ହେଇଥିଲେ ଆପଣ ଏତି ମାସ ହବ ସୁଶାନ୍ତ ବାବୁ ଆପଣଙ୍କର ଯୋଉ ଅପରେସନ ହେଇଥିଲା କ'ଣ ମୋତିଆବିନ୍ଦୁ ଅପରେସନ ହେଇଥିଲା ନା ଅନ୍ୟ କ'ଣ ଅପରେସନ ହେଇଥିଲା ଯଦି ଅପରେସନ ପରେ ତାଙ୍କୁ ଦେଖାଯାଉଥିଲା ଅପରେସନ ପରେ ଯୋଉଟା ଅପରେସନ ହେଲେ ଦେଖାଯାଉଛି ଆର ପାଖରେ ଅପରେସନ ହେଇଛି ଦେଖାଯାଉନି ଯଦି ଦେଖାଯାଉନି ଆଉ ପେନ୍ ହେଉଛି ତାହେଲେ ନିଶ୍ଚୟ କିଛି ପ୍ରୋବ୍ଲେମ୍ ଅଛି ତ ସେଇ ଜାଗାରେ ଆଣି ଦେଖେଇବାକୁ ପଡ଼ିବ ଯେ ଏଇଟା ଆପଣଙ୍କର ଅପରେସନ ଜନିତ କିଛି ପ୍ରୋବ୍ଲେମ୍ ହେଇଛି କିମ୍ବା ଅପରେସନ ଆଗରୁ ତାଙ୍କର ଅନ୍ୟ କିଛି ଅସୁବିଧା ଥିଲା ତ ଯେଉଁଥିପାଇଁ କି ତାଙ୍କ ରିଆକ୍ସନ୍ ଅଧିକା ହେଉଥିବ ପେନ୍ ହେଉଥିବ ଏଇଟା ଦେଖିଲେ ଜଣାପଡ଼ିବ ବେଟର୍ ହେବ ଆପଣ ହସ୍ପିଟାଲ ଆଣିକି ଗୋଟେ ଥର ଦେଖେଇ ଦିଅନ୍ତୁ ସେଠୁ ଜଣାପଡ଼ିବ ଆଉ ଆପଣ ପ୍ରକୃତ ଚିକିତ୍ସା ପାଇପାରିବେ ଆଉ ଉପଶମ ପାଇବେ ଓକେ ଧନ୍ୟବାଦ ସୁଶାନ୍ତ ବାବୁ ଆମକୁ କଲ୍ କରିଥିବାରୁ ମ୍ୟାଡ଼ାମ ଆଉ ଗୋଟେ କଥା ଯେ ଅନେକ ସମୟରେ ଆମେ ବହୁତ ଲୋକଙ୍କର ଏହା ଅଭିଯୋଗ ଥାଏ ଯେ ଆଖି ଖିଞ୍ଚି ଖିଞ୍ଚି ହେଉଛି ଆଖି କୁଣ୍ଡେଇ ହେଉଛି ଆଖି ପେନ୍ ହେଉଛି ତ ମ୍ୟାଡ଼ାମ ଏସବୁ ଲକ୍ଷଣ କେତେବେଳେ ଦେଖାଦିଏ ଏବଂ ପାୱାର କମିଲେ ଏମିତି କିଛି ସମସ୍ୟା ହୁଏ ନା ପଛରେ ଅନ୍ୟ କିଛି କାରଣ ରହିଛି ଆଖି ଖୁଞ୍ଚି ହେବା ଆଖି ମନ୍ଥି ହେବା ଏସବୁ ଜିନିଷ ବିଭିନ୍ନ କାରଣ ରହିପାରେ ଆଜ୍ଞା ପ୍ରଥମତଃ ଆପଣଙ୍କର ହେଉଛି ଦୃଷ୍ଟିଦୋଷ ଥିଲେ ଲୋକ ଯେତେବେଳେ ଚଷମା ପିନ୍ଧୁନଥିବେ ସେତେବେଳେ ଏସବୁ ଜିନିଷ ହେଇପାରେ ଆଉ ଗୋଟେ ଜିନିଷ ଛୋଟ ଛୁଆଙ୍କର ଆଲର୍ଜି ଯେମିତି ସିଜନାଲ ଚେଞ୍ଜ ହେଲେ ବି ଶୀତଦିନ ଯେମିତି ଆସିବା ଆଗରୁ କି ସରିବା ଆଗରୁ ଆଲର୍ଜି ହେଲେ ଏଇସବୁ ଜିନିଷ ହେଇପାରେ ଆଉ ଗୋଟେ ଜିନିଷ ହେଉଛି ପିଲାଙ୍କର କେତେ ଗୁଡ଼ିଏ ଜିନିଷ ଅଛି କଞ୍ଜଙ୍କ୍ଟିଭାଇଟିସ୍ ଯେମିତି ଆଖି ଧୂଳି ହାତ ମାରିଦେଲେ ଏସବୁ ଜିନିଷ ହେଲେ ଲୋକ ଆଖି ମନ୍ଥିବେ ଆଖି ନାଲି ହେବ ଏସବୁ ଜିନିଷ ବି ଆଉ ଗୋଟେ ମୁଁ ଏମ୍ଫାସାଇଜ୍ ଦେବାକୁ ଚାହିଁବି ଆଜିକାଲି ଯେମିତି ଯେଉଁ କୋଭିଡ଼ ଟାଇମ୍ରେ ବହୁତ ଜଣଙ୍କର ଯେଉଁ ଅନଲାଇନ୍ କ୍ଲାସେସ୍ ହେଲା ପିଲାଙ୍କର ବହୁତ ସମୟ ପିଲା ମୋବାଇଲ ଆଇଫୋନ୍ କମ୍ପ୍ୟୁଟର ଏସବୁ ୟୁଜ୍ କଲେ ସେଥିରେ ଲୋକଙ୍କର କ'ଣ ନା ଡ୍ରାଇନେସ୍ ହେଇକି ଆଖି ନାଲି ପଡ଼ିବା ଖୁଞ୍ଚି ହେବା ଏସବୁ ଜିନିଷ ହେଇଛି ଏବେ ସେଇଟା ପିଲାଙ୍କ ଏତେ ଅଭ୍ୟାସ ହେଇଗଲାଣି ସେମାନେ ଶୋଇ ବସି କମ୍ ଲାଇଟ୍ରେ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି ବାର ବାର ୟୁଜ୍ କରୁଛନ୍ତି ଆଉ ବ୍ରେକ୍ ନେବା ନାହିଁ ମାନେ ଦିନରେ 8 ଘଣ୍ଟା 9 ଘଣ୍ଟା କଣ୍ଟିନ୍ୟୁଅସ୍ ୟୁଜ୍ ତାଙ୍କର ପାଠ ପଢ଼ିବା ପାଇଁ ତାପରେ ସେମାନେ ଗେମ୍ ଖେଳିବା ପାଇଁ ମଧ୍ୟ ଯେଉଁ ୟୁଜ୍ କରୁଛନ୍ତି ସେଥିରେ ଏଇ ଆଖି ଖୁଞ୍ଚି ହେବା ଏସବୁ ଜିନିଷ ହେଉଛି ସେଇ ଜାଗାରେ ଆକ୍ଚୁଆଲି ଆମକୁ କ'ଣ କରିବାକୁ ପଡ଼ିବ ନା ପିଲାମାନଙ୍କୁ ବୁଝାଇବାକୁ ପଡ଼ିବ ନା 1 ଘଣ୍ଟା ପରେ ଆଟଲିଷ୍ଟ 5 ମିନିଟ୍ ତାଙ୍କୁ ବ୍ରେକ୍ ଦେବାକୁ ପଡ଼ିବ ଆଉ ଆଖି ଗୋଟେ ଜିନିଷ ହେଉଛି ସେମାନେ ତ ଏତେ ସମୟ ୟୁଜ୍ କଲା ପରେ ମସଲ ଉପରେ ଷ୍ଟ୍ରେନ୍ ହେଉଛି ଆଉ ଗୋଟେ ଜିନିଷ ଆଖି ଏମିତି ଖୋଲା ରଖି ପାଠ ପଢ଼ିଲା ବେଳକୁ ଆଖିର ଲୁହଟା ଶୁଖିକିରି ଡ୍ରାଇ ହେଇକି ତାଙ୍କର ଆଖି ନାଲି ପଡ଼ିବା ପେନ୍ ହେବା ଗୋଟେ ଡ୍ରାଗିଂ ପେନ୍ କନ୍ସେନ୍ଟ୍ରେସନ୍ ଲସ୍ ହେବା ଏସବୁ ଜିନିଷ ହେଉଛି ତେଣୁ ତାଙ୍କୁ ସେକେଣ୍ଡ ଜିନିଷ କହିବାକୁ ପଡ଼ିବ ଯେତେବେଳେ କମ୍ପ୍ୟୁଟରରେ କିମ୍ବା ମୋବାଇଲ ଫୋନ୍ରେ ପଢ଼ୁଛନ୍ତି ସେତେବେଳେ ଆଖି ପତା ବାରମ୍ବାର ପକେଇବେ ବ୍ଲିଙ୍କିଂ ପ୍ରପର୍ଲି ବ୍ଲିଙ୍କିଂ କରିବେ ପତା ବାରମ୍ବାର ପକେଇଲେ ଲୁହଟା ଯେଉଁ ନର୍ମାଲ ଲୁହଟା ସ୍ପ୍ରେଡ୍ କରିବ ଯଦି ତାପରେ ମଧ୍ୟ ଏ ପ୍ରୋବ୍ଲେମ୍ ହେଉଛି ତାହେଲେ ଏଇ ଜାଗାରେ କ'ଣ କରିବେ ଟିୟର ସବଷ୍ଟିଚ୍ୟୁଟ୍ ତାଙ୍କୁ ଦରକାର ଟ୍ରିଟମେଣ୍ଟ ଦରକାର